ହ୍ୟାଲୋ ପିଲାମାନେ, welcome to our channel. କେମିତି ଅଛନ୍ତି ପିଲାମାନେ? ପଢ଼ାପଢ଼ି କେମିତି ଚାଲିଛି, ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ଆମେ ଇତିହାସର ଫାଷ୍ଟ ବିଷୟର ପାର୍ଟ 4 ପଢ଼ିବା, ଯେଉଁଟାକି ବକ୍ସର ଯୁଦ୍ଧ। ବକ୍ସର ଯୁଦ୍ଧ କେଉଁଠି ହେଇଥିଲା, କାହା ପାଇଁ ହେଇଥିଲା, ସବୁ ଏବେ ବୁଝିବା। ତ ଦେଖନ୍ତୁ, ବକ୍ସର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ଇଂରାଜୀ ବିରୁଦ୍ଧରେ ବଙ୍ଗର ନବାବ, କିଏ ସେ? ବଙ୍ଗର ନବାବ ଯିଏ ସେ ମୀର କାସିମ, ଅଯୋଧ୍ୟାର ନବାବ କିଏ ସେ? ସୁଜାଉଦ୍ଦିନ ଆଉ ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ହୋଇ ବକ୍ସର ନାମକ ସ୍ଥାନରେ ଇଂରାଜୀ ବିରୋଧରେ ଯୁଦ୍ଧ କରିଥିଲେ। ତ କ୍ୱେଶ୍ଚିନ୍ ଆସିବ, କିଏ କିଏ ଯୁଦ୍ଧ କରିଥିଲେ ମିଶିକି ନା ଇଂରାଜୀଙ୍କ ବିରୋଧରେ କିଏ କିଏ କରିଥିଲେ ନା ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦିନ ଆଉ ମୋଗଲ ସମ୍ରାଟ ଶାହା ଆଲାମ ମିଶିତ ହୋଇକି କେଉଁଠି କରିଥିଲେ ନା ବକ୍ସର ନାମକ ସ୍ଥାନରେ ଇଂରାଜୀ ବିରୋଧରେ ଯୁଦ୍ଧ କରିଥିଲେ। ଏହାକୁ ବକ୍ସର ଯୁଦ୍ଧ କୁହାଯାଏ। ବକ୍ସର ଯୁଦ୍ଧ କେବେ ହେଇଥିଲା ନା 1764 ଖ୍ରୀଷ୍ଟାବ୍ଦରେ। ତାପରେ ଏଇ ଯୁଦ୍ଧରେ ଇଂରେଜୀମାନେ ବିଜୟ ହେଲେ। କିଏ ବିଜୟ ହେଲେ ନା ଇଂରେଜୀମାନେ ବିଜୟ ହେଲେ। ତାପରେ ଜାଉଦ୍ଦିନ ଇଂରେଜୀମାନଙ୍କଠାରୁ ଆତ୍ମସମର୍ପଣ କରିଦେଲେ। ଇଂରେଜୀମାନେ ତାଙ୍କୁ ସମ୍ମାନରେ ଅଯୋଧ୍ୟା ନବାବ କରାଇଲେ। ଭାରତର ଶାସକମାନଙ୍କ ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତ କମ୍ପାନୀ ଭାରତର ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ଠିକ୍ ଅଛି, ଯେତେବେଳେ ସେ ଜିତିଗଲେ ଇଂରେଜୀମାନେ, ଭାରତରେ ଆହୁରି ମାନେ ତାଙ୍କ କମ୍ପାନୀ ଗୁଡ଼ିକର ଶାସନ ଗୁଡ଼ାକ ସବୁ ସୁଦୃଢ଼ ହେଇଗଲା। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟର ବିଶୃଙ୍ଖଳା ଦେଖାଗଲା। ତାପରେ ବିଶୃଙ୍ଖଳା ଯେମିତି ଦେଖାହେଲା, ତାପରେ କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ କ୍ଲାଇଭ୍ଙ୍କୁ ଅନୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। କ୍ଲାଇଭ୍ ପଳେଇଥିଲେ, ପୁଣି ଆସିଲେ, ଆସିକି କ'ଣ ହେଲେ ନା ଗଭର୍ଣ୍ଣର ହେଇଗଲେ ବଙ୍ଗର। ତାପରେ 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ୍ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଅଭ୍ୟନ୍ତର ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଲେ। କ୍ଲାଇଭ୍ ପ୍ରଥମେ କାଉନସିଲର ସଦସ୍ୟମାନଙ୍କୁ ଏଜେନ୍ସି ପ୍ରଥା ରଦ୍ଦ କଲେ। ତାପରେ କ'ଣ ହେଲା ନା କାଉନସିଲ ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ସୁଯୋଗ ଗ୍ରହଣ କରିବେ ନାହିଁ ବୋଲି ଆଇନ କଲେ। କର୍ମଚାରୀମାନେ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଲେ, ବନ୍ଦ କରିଦେଲେ, ମାନେ କରିଦେଇଥିଲେ କର୍ମଚାରୀମାନେ ଯେଉଁମାନେ ଥିଲେ। ସାମରିକ କର୍ମଚାରୀମାନଙ୍କୁ ପାଉଥିବା ଭତ୍ତା ପ୍ରଥାରେ ପରିବର୍ତ୍ତନ କରାଗଲା। ତାପରେ ବକ୍ସର ଯୁଦ୍ଧ କ୍ଲାଇଭ୍ ଯେଉଁଟା ଯିଏ ବଙ୍ଗର ଗଭର୍ଣ୍ଣର କ୍ଲାଇଭ୍ ଯେ ସୁଜାଉଦ୍ଦିନ ସହିତ, ସୁଜାଉଦ୍ଦିନ କିଏ ଥିଲେ ନା ଅଯୋଧ୍ୟାର ନବାବ ଥିଲେ। ତାପରେ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋର୍ ଆଉ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ, ହସ୍ତାନ୍ତର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଦେଲେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜୀମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରାଜୀ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିବ। ଏହା ଫଳରେ ଅଯୋଧ୍ୟାର ଇଂରେଜୀମାନେ ପ୍ରାଧାନ୍ୟ ପ୍ରତିଷ୍ଠା କରିଦେଲେ। ଯେତେବେଳେ ଅଯୋଧ୍ୟାରେ ସବୁକିଛି ଦେଇଦେଲେ, ତାହେଲେ ସେଇ ଇଂରେଜୀମାନେ କ'ଣ ହେଲା, ଅଯୋଧ୍ୟାରେ ପଶିକି ପ୍ରାଧାନ୍ୟ ସୃଷ୍ଟି କରିଦେଲେ। ତାପରେ କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମ ଠାରୁ ବଙ୍ଗ, ବିହାର, ଓଡ଼ିଶା ଦିୱାନୀ ଲାଭ କଲା। କିଏ ସେ? ଶାହା ଆଲିମ ସମ୍ରାଟ। କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲିମ ଠାରୁ, ତାଙ୍କଠୁ ଶାହା ଆଲିମ ଠାରୁ କ'ଣ ନେଇଗଲେ ନା ବଙ୍ଗ ଆଉ ବିହାର ଆଉ ଓଡ଼ିଶାର ଦିୱାନ ଗୁଡ଼ାକ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତକୁ ନେଇଗଲା। ସବୁକିଛି ନେଇଯାଉଛନ୍ତି ଆସ୍ତେ ଆସ୍ତେ। ତାପରେ ପୁଣି କ'ଣ ହେଲା ନା କ'ଣ ହେଲା ଦୌତ୍ୟ ଶାସନ ମାନେ କ'ଣ? ବକ୍ସର ଯୁଦ୍ଧ ପରେ ଇଂରେଜୀମାନେ ବଙ୍ଗରେ ପ୍ରକୃତ ଶାସନ ହେଲେ। ବକ୍ସର ଯୁଦ୍ଧ ପରେ ଇଂରେଜୀମାନେ ବଙ୍ଗର ପ୍ରକୃତ ଶାସକ ହେଲେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଇଦେଲା। ଯେମିତି ବଙ୍ଗର ନବାବ ହାତରେ ଶାସନ ଓ ବିଚାର ଭାଗ ରହିଲା, କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ଦାୟିତ୍ୱ ରହିଲା। ଏହାକୁ ଦୌତ୍ୟ ଶାସନ କୁହାଯାଏ, ମାନେ ଡବଲ ଯେଉଁଟା କହନ୍ତି। କିନ୍ତୁ ଏହି ଦୌତ୍ୟ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳତା ଦେଖାଗଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦଶା ବଢ଼ିଲା। ଏହା ସହିତ ବଙ୍ଗରେ ଦୁର୍ଭାଗ୍ୟ ପଡ଼ିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ବି ହେଇଗଲା। ତାପରେ 1771 ଖ୍ରୀଷ୍ଟାବ୍ଦରେ ଦୌତ୍ୟ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା। କେବେ ନା 1771ରେ। ତାପରେ ପଲାସୀ ଯୁଦ୍ଧ ଓ ବକ୍ସର ଯୁଦ୍ଧ ପରେ ଭାରତରେ ଇଂରେଜୀମାନଙ୍କ କ୍ଷମତା ବୃଦ୍ଧି ଆହୁରି ଆହୁରି ପାଇଗଲା। ସେମାନେ ଭାରତର ଅନ୍ୟ ଅଞ୍ଚଳର କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦକ୍ଷିଣୋତ୍ତର ନିଜର କ୍ଷମତା ବୃଦ୍ଧି ପ୍ରୟାସ କଲେ। ଫାଷ୍ଟ ଆସିଲା ପ୍ରଥମ ମହୀଶୂର ସମର। ଏଇଟା କେବେ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା? ଦେଖନ୍ତୁ, ଦକ୍ଷିଣୋତ୍ତରରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। କ'ଣ ଥିଲା ନା ରାଜ୍ୟ ମାନେ ସ୍ୱାଧୀନ ହେଇକି ରହୁଥିଲା। କିଏ ସେ? ମହୀଶୂରଟେ। 1761 ଖ୍ରୀଷ୍ଟାବ୍ଦର ହାଇଦ୍ରାବାଦ ଅଲି ଏହାର ଶାସକ ଥିଲେ। ସେ ତାଙ୍କ ପଡ଼ୋଶୀ ରାଜ୍ୟକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦର ନିଜାମ ଇଂରେଜୀମାନଙ୍କ ସହିତ ମିଶି ହାଇଦ୍ରାବାଦ ଅଲିଙ୍କ ବିରୋଧରେ ସତରଶହ କେତେ କେତେ ସତଷଠି 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦ୍ରାବାଦ ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରାଜୀ ବାଧ୍ୟ ହୋଇ ହାଇଦ୍ରା ଅଲିଙ୍କ ସହ ସନ୍ଧି କଲେ। ଏହି ସନ୍ଧି ସତ୍ୟ ଅନୁଯାୟୀ ବିଭିନ୍ନ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ଠିକ୍ ଅଛି, କ'ଣ ରହିଲା ନା ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ତାପରେ ଆସିଲା କ'ଣ? ଦ୍ୱିତୀୟ ମୈସୂର ସମର। ଦ୍ୱିତୀୟ ମୈସୂର ସମର କାହା କାହା ମଧ୍ୟରେ ରହିଥିଲା ନା ସନ୍ଧି ସତ୍ତ୍ୱେ ଅନୁଯାୟୀ ଇଂରାଜୀମାନେ ହାଇଦ୍ରା ଅଲିଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ହାଇଦ୍ରାବାଦ ଅଲି କ'ଣ କଲେ ନା କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣଲ ଉରି ଇଂରାଜୀ ସୈନ୍ୟ ନେଇ ହାଇଦ୍ରାବାଦଙ୍କୁ ପ୍ରତିରୋଧ କଲା। ହାଇଦରଙ୍କର ପୁତ୍ର ଟିପୁ ସୁଲତାନ ଆସିଗଲା। ହାଇଦ୍ରାବାଦ ଟିପୁ ସୁଲତାନ ଆସିଗଲେ। ହାଇଦ୍ରାବାଦଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣଲ ବୁରିଙ୍କୁ ପରାସ୍ତ କରି ଆକ୍ରଟ ଅଧିକାର କଲା। ଇଂରେଜୀମାନେ ହାଇଦ୍ରାବାଦଙ୍କ ରାଜ୍ୟ ଅବସ୍ଥିତି ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାକୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ଚାଲୁଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ। ତାଙ୍କ ମାତ୍ର ତାଙ୍କ ସୁଯୋଗ ପୁତ୍ର, ମାନେ ସୁଯୋଗ୍ୟ ପୁତ୍ର ଯିଏକି ଟିପୁ ସୁଲତାନ, ଇଂରାଜୀ ବିରୋଧରେ ଚାଲୁ ରଖିଥାନ୍ତି। ଟିପୁ ଇଂରାଜୀ ସୈନ୍ୟବାହିନୀକୁ ବ୍ରିଗେଡ଼ିୟର ମାଥୁସ୍ୟ ଓ ତାଙ୍କ ସୈନ୍ୟବାହିନୀକୁ ବନ୍ଦୀ କଲେ। ଇଂରାଜୀ ଓ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ଠିକ୍ ଅଛି, ଏଇଟା ଯାହା ଥିଲା ରାଜ୍ୟ। ତାଙ୍କ ବାପା ଯିଏ ଟିପୁ ସୁଲତାନଙ୍କ ବାପା ହାଇଦର ଯେତେବେଳେ ଯେଉଁ ତାଙ୍କ ରାଜ୍ୟ ଗୁଡ଼ାକ ସବୁ ମାନେ ପଳେଇଥିଲା, ସେସବୁ ଫେରି ପାଇଲେ। ତାଙ୍କ ପୁଅ ତାଙ୍କୁ ଆଣିକି, ତାଙ୍କ ପୁଅ ଆଣିଦେଲେ। ଆଉ ସେ ତ ଚାଲ ମୃତ୍ୟୁବରଣ କରିଦେଇଥିଲେ ସେତେବେଳକୁ। ତ ତୃତୀୟ ମହୀଶୂର ଯୁଦ୍ଧ କାହା ଭିତରେ ହେଇଥିଲା ନା ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରାଠାମାନେ ଭୟ କରି ଇଂରାଜୀ ସହିତ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରାଜୀର ମିତ୍ର ରାଜ୍ୟ ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାକୁ ଇଂରାଜୀମାନେ ଟିପୁଙ୍କୁ ବିରୋଧରେ ଯୁଦ୍ଧ କଲେ। ତାପରେ କର୍ଣ୍ଣୱେଲ୍ସ ଏକ ସୈନ୍ୟବାହିନୀ ନେଇ ଟିପୁର ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜୀମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗପଟ୍ଟନମ ସନ୍ଧି କୁହାଯାଏ। ଆଚ୍ଛା, ଶ୍ରୀରଙ୍ଗପଟ୍ଟନମ ସନ୍ଧି କାହା କାହା ମଧ୍ୟରେ ହୋଇଥିଲା ନା ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ସହିତ। କାହିଁକି ନା କାହିଁକି ସେ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର ମାନେ ଅଧିକାର କଲେ, ସେଥିପାଇଁ ଏରା ଗୋଟେ ଶାନ୍ତି ଚୁକ୍ତି ଥିଲା। ଓକେ, ଏହି ସନ୍ଧିରେ ସତ୍ୟ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅଧ୍ୟକ୍ଷ ଅଂଶ ଇଂରାଜୀ ଓ ମରହଟ୍ଟା ଓ ନିଜାମକୁ ଛାଡ଼ିଦେଲେ। ଠିକ୍ ଅଛି, ଗଲା। ତାପରେ ପୁଣି ଆସିଲା ଚତୁର୍ଥ ମହୀଶୂର ଯୁଦ୍ଧ। ଚତୁର୍ଥ ମହୀଶୂର ଯୁଦ୍ଧ ମାନେ କ'ଣ ନା ଟିପୁ ନିଜର ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାମିଲ ଦେଇ ଅଧିକ ଶକ୍ତିଶାଳୀ କରାଇଲେ। 1799 ଖ୍ରୀଷ୍ଟାବ୍ଦରେ ଇଂରାଜୀ ଗଭର୍ଣ୍ଣର ୱେଲସଲ ମରାଠା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁ ରାଜ୍ୟକୁ ଆକ୍ରମଣ କଲେ। ଟିପୁ କ'ଣ କଲେ ନା ସାହସର ସହିତ ଲଢ଼େଇ କଲେ। 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ। ଆପଣ ଜାଣିଛନ୍ତି କି ଟିପୁ ସୁଲତାନ ଜଣେ ସ୍ୱାଧୀନ ଚେତା ବୀରପୁରୁଷ, ସୁସାହକ, ପ୍ରବଣୀ ରାଜନୈତିକ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସ ଦେଖି ସେ ମହୀଶୂରର ବାଘ ନାମରେ ପରିଚିତ। ଆଚ୍ଛା, ମହୀଶୂରର ବାଘ କାହାକୁ କୁହାଯିବ ନା ଟିପୁ ସୁଲତାନକୁ। ଠିକ୍ ଅଛି, ଆମର ତାପରେ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହେଇଗଲା। ଯେମିତିକି ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକ ଇଂରେଜମାନଙ୍କ ଅଧିକାର ହେଲା, ଉତ୍ତର ପୂର୍ବ କେତେକ ଜିଲ୍ଲା ନିଜାମର ରାଜ୍ୟରେ ମିଶିଲା, ମରହଟ୍ଟାମାନେ ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଂଶକୁ କିଛି ପାଇଥିଲେ। ଏହାପରେ ଇଂରାଜୀମାନେ ଭାରତର ଅନେକ ଅଞ୍ଚଳ ଗୁଡ଼ିକୁ ଭୟ କରି ମାନେ ଜୟ କରି ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଠିକ୍ ଅଛି, କ'ଣ କଲେ ନା ଇଂରେଜୀମାନେ ଭାରତର ଅନେକ ଅଞ୍ଚଳ ଗୁଡ଼ିକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଇଂରେଜୀମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କର ଅନ୍ତର୍ବିଧିର ସୁଯୋଗ ନେଲେ। ମରହଟ୍ଟାମାନଙ୍କର ଗାଲକ୍ୱାଡ଼, ଭୋଁସାଇ, ସିନ୍ଧାଇ, ହୋଲକାର ବଂଶ ଧରି ପରସ୍ପର ମଧ୍ୟରେ କଳହ ଲିପ୍ତି ଥିଲେ। ଇଂରେଜୀମାନେ ଏହି ସୁଯୋଗରେ ମରହଟ୍ଟାମାନଙ୍କ ସହ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ଧ୍ୱଂସ କରିଦେଲେ। ଏଇଠି ମରହଟ୍ଟା ଶକ୍ତି ଧ୍ୱଂସ ହୋଇଗଲେ। ତାପରେ ଆସିଲା ସାମନ୍ତ ସନ୍ଧି ପ୍ରଥା କ'ଣ? ଭାରତର ରାଜ୍ୟଗୁଡ଼ିକ ଉପରେ ଇଂରେଜୀମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସିଲ୍ ଏକ ପ୍ରଥା ପ୍ରଚଳନ କଲେ। ଏହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧି ସତ୍ୟ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜୀମାନଙ୍କୁ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜୀମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚର ଦଳେ ଇଂରାଜୀ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟର ଏକ ଅଂଶ ଇଂରେଜୀମାନଙ୍କୁ ଦେବେ। ଇଂରେଜୀମାନେ ବହୁତ ଚାଲାକ, କେତେ କ'ଣ ନେଇଯାଉଛନ୍ତି। ତ ଦେଖନ୍ତୁ, ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ। ପରେ ଅଯୋଧ୍ୟାର ନବାବ ସାମନ୍ତୀ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋସାଇ ଓ ସନ୍ଧ୍ୟା ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟକୁ ଖଣ୍ଡ ଖଣ୍ଡ କରି ଇଂରେଜମାନଙ୍କୁ ଦେଇଦେଲେ। ତାଞ୍ଜରା, ସୁରାଟ, ରାଜପୁତାନ ଅଞ୍ଚଳରେ ଯୋଧାପୁର, ଜୟପୁର ଓ ଉଦୟପୁର ଅଞ୍ଚଳ ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଲେ, ତାଙ୍କର ସବୁ ସ୍ୱାଧୀନତା ହରାଇ ଦେଲେ। ତାପରେ ଆସିଲା ରାଜସ୍ୱତ୍ୱ ଲୋପ ନୀତି କେମିତି ହେଲା? ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସ୍ ଜଣେ ସାମାଜିକବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ। ତାହା ରାଜସ୍ୱତ୍ୱ ଲୋପ ନୀତି ନାମରେ ନାମିତ। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ର ଥିଲେ ପୌଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୌଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜ୍ୟ ହେଉଥିଲା। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ର ରାଜ୍ୟ ପୌଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରାଜୀମାନଙ୍କ ସାମ୍ରାଜ୍ୟଯୁକ୍ତ ହେବାକୁ ବ୍ୟବସ୍ଥା ରହିଲା। ଏହି ନୀତି ଅନୁଯାୟୀ ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର ଆଉ ରହିଲା ଯୋଧପୁର ପ୍ରକୃତ ଦେଶୀୟ ରାଜ୍ୟଗୁଡ଼ିକ ଇଂରାଜୀ ଶାସନର ସାମ୍ରାଜ୍ୟଯୁକ୍ତ ହୋଇଗଲା। ତାପରେ ଶାସନ ବ୍ୟବସ୍ଥା ତାଙ୍କର କେମିତି ଥିଲା, ନିୟମିକ ଆଇନ କ'ଣ ଥିଲା ଦେଖ। 1773ରେ ଇଂରାଜୀର ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତର ରାଜ୍ୟ ବିସ୍ତାର କଲେ ଏବଂ ମନ ଇଚ୍ଛା ଶାସନ ଚଳାଇଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସାହାଯ୍ୟ କରିପାରିଲା ନାହିଁ। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲର୍ଡ଼ ନାର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇଲେ ନାହିଁ, କରାଇ ନେଲେ। ତାହାକୁ ରେଗୁଲେଟ୍ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରାଜୀ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ଲର୍ଡ଼ ଲାଟ୍ ହେବେ। ବମ୍ବେ ଓ ମାନ୍ଦ୍ରାଜ ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ 4 ଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେବ ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ଏହି ଆଇନ ଅନୁଯାୟୀ ଇଂରାଜୀ କର୍ମଚାରୀଙ୍କୁ ଦୋଷ ତ୍ରୁଟିରେ ବିଚାର କରିବା ପାଇଁ କାଲକାଟାଠାରେ ସୁପ୍ରିମକୋର୍ଟ ସ୍ଥାପନା କଲେ ଏବଂ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କି କମ୍ପାନୀକୁ ବାଧ୍ୟ କରାଗଲା। ବୁଝିହେଲା? ଫାଷ୍ଟ କ'ଣ ହେଲା ନା ଆମର କୋର୍ଟ କେଉଁଠି ବସିଥିଲା ନା କାଲକାଟାଠାରେ ବସିଥିଲା। ଆଉ ଯେତେକ ଖବର ସବୁ ପାର୍ଲାମେଣ୍ଟରେ ଜଣାଇବା ପାଇଁକି କମ୍ପାନୀକୁ ବାଧ୍ୟ କରାଗଲା। ଯେମିତିକି ଏର ସବୁ ପୁରୁଣା ନାଁ ପୁନେକୁ ପୁଣେ, ତ୍ରିଭେନ୍ଦର, ଥରୁ ଅନନ୍ତପୁରମ, କୋଚିନ୍ କୋଚି, ବାଙ୍ଗାଲୋର ବାଙ୍ଗାଲୋର ବାଙ୍ଗାଲୁରୁ ଏସବୁ। ତାପରେ ହେଲା ପିଟ୍ଙ୍କ ଭାରତ ଶାସନ ଆଇନ। ଆଉ କେତେ ରହିଲା ଦେଖିଦେବା, ବାସ୍ ସରିଲା, ଆଜି ସରିଯିବ। କାଲି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ପିଟ୍ଙ୍କ ଭାରତ ଶାସନ ଆଇନ ଯେଉଁଟାକି 1784ରେ ହେଇଥିଲା। ଆଚ୍ଛା, ଏଗୁଡ଼ାକ ସବୁ ପଲିଟି କ୍ଲାସ୍ ବି ହେବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଗୁଡ଼ାକ ସବୁ ପଲିଟି କ୍ଲାସ୍ରେ ବି ହେବ। ତ ଦେଖନ୍ତୁ, ପିଟ୍ଙ୍କ ଭାରତ ଶାସନ 1784ରେ ହେଇଥିଲା। ନିୟମିକ ଆଇନ କେତେକ ଦୋଷ ତ୍ରୁଟି ରହିଯାଇଥିଲା। ତାର ସୁଯୋଗରେ ୟୁରେନ୍ ହେଷ୍ଟିଙ୍ଗସ୍ ଭାରତର ମନ ଇଚ୍ଛା ଶାସନ ଚଳାଇଲେ। ନାନା ଅନ୍ୟ କାର୍ଯ୍ୟ କରିଚାଲିଲେ। ଏହାର ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ନିୟମ କଲେ। ତାହା ପିଟ୍ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତର ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦକୁ ଜଣକୁ ତାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତର ଶାସନ ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲ କ୍ଷମତା ବଢ଼ାଇ ଦିଆଗଲା। ତାପରେ ଶାସନ କାର୍ଯ୍ୟରେ ତାକୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭା 3 ଜଣ ସଭ୍ୟ ରହିଲେ, ଯେମିତିକି ବମ୍ବେ, ମାଦ୍ରାଜ ଆଉ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ତାପରେ ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟର ସଂସ୍ଥାରୁ ଭାରତର ଶାସକ ହୋଇପାରିଥିଲା। ଯେମିତିକି ବର୍ତ୍ତମାନ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ବ୍ରିଟିଶ ଶାସନ କାଳରେ କେଉଁ କେଉଁ ନାମରେ ପରିଚିତ ଥିଲେ ତାହା ଆପଣ ନିଜେ ସଂଗ୍ରହ କରିବେ। ତ ଏଇଟା ଆମର ଏ ବିଷୟଟା ଆମର ସରିଗଲା। ତ ଆମେ କୋଶ୍ଚିନ୍ ଆନ୍ସର୍ କରିବା ନେକ୍ସଟ କ୍ଲାସ୍ରେ। କୋଶ୍ଚିନ୍ ଆନ୍ସର୍ କରିବା, ମୁଁ କୋଶ୍ଚିନ୍ ଆନ୍ସର୍ ଲେଖିଦେବି, ନଚେତ୍ ଲେଖିକି ଦେବି, ନଚେତ୍ ଆପଣଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ବହିରେ କେଉଁଠି ଅଛି ଆପଣଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ତ ପିଲାମାନେ ଆପଣ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଆଉ ଯେଉଁମାନେ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ବହୁତ କିଛି ଏଥିରେ ମିଳିବ, ଏଇ ଚ୍ୟାନେଲରେ ବହୁତ କିଛି ଆଗକୁ ମିଳିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିନେବା। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.